ହେଇଲୋ ସାବି ବୋଉ, ଆକାଶଟା କାହିଁକି ପୁରା କଳା ଦିଶୁଛିଲୋ? ବର୍ଷା ବର୍ଷି ହବ କି କ'ଣ? ନାଇଁଲୋ, ମେଘ ତ କାହିଁ ନାଇଁ ଆକାଶରେ, ମଳେଇ ବି କୋଉଠି ଦେଖାଯାଉନାହାନ୍ତି। ହଁ ତଲୋ, ତାହେଲେ କ'ଣ ପାଇଁ ଏଇ ଅନ୍ଧାର ହେଇଛି? ଆପଣମାନେ ଶୁଣୁଛନ୍ତି ସିନ୍ଦୁରର ଅଭିଶାପ, କାହାଣୀଟିର ଲେଖିକା ଆଉ ଉପସ୍ଥାପନାରେ ମୋନାଲିସା ନାୟକ ଷଡ଼ଙ୍ଗୀ। ଏଇଭଳି ଭୟଙ୍କର କାହାଣୀ ପାଇଁ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଷ୍ଟୋରିକୁ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଆପଣଙ୍କର ଏଇ ଗୋଟେ ସବସ୍କ୍ରାଇବ୍ ଆଉ ଗୋଟେ ଲାଇକ୍ରେ ମୋତେ ବହୁତ ଆଗକୁ ଯିବାକୁ ମିଳିବ। ଆମ ଗାଁକୁ ଅଭିଶାପ ପଡ଼ିଯାଇଛିଲୋ, ସେ କାହାକୁ ଛାଡ଼ିବନି। ସେ କହୁଥିଲା କାଳେ ସମସ୍ତଙ୍କ ମୁଣ୍ଡ ନେଇଯିବ ବୋଲି। ହଁ ଲୋ, ଚାଲ ଚାଲ ଜଲ୍ଦି ଘରକୁ ଯିବା ଚାଲ। ଦେବ ଆଉ ମାଳତୀ ବିଲରେ କାମ କରୁଥିଲେ। ହଠାତ୍ ତାଙ୍କର କ'ଣ ହେଲା, ସେ ଘରକୁ ପଳେଇ ଆସିଲେ 2 ଜଣ। ହେଇଟି ବାପୁନୁ ବାପା, ଶୁଣୁଛ? ଆଜି ଦେଖିଲ ଆକାଶଟା ପୁରା ଅନ୍ଧାର ଦିଶୁଛି, କୁଆଡ଼େ ଆଉ ଯାଅନି, ତମେ ଘରେ ରୁହ। ଏମିତି ଡରିଲେ ହବନି ମାଳତୀ, ଆମେ ଖଟିଖିଆ ଲୋକ, ନ ଖଟିଲେ ଖାଇବା କ'ଣ? କ'ଣ ତମେ କହୁଛ? ଆକାଶଟା ଅନ୍ଧାର କରିଛି ଯେ। କରୁନା, କ'ଣ ହେଲା ସେଇଠୁ? ତମେ ମୋ ଝୁଲାଟା ଦେଲ, ମୁଁ ଯାଏ ଛକ ଆଡ଼କୁ, କୋଉଠି ଯଦି ଗୋଟେ କାମ ମିଳିଯାଏ 2 ପଇସା ଆସିବ। ଘରେ ବସି ରହିଲେ କ'ଣ ହବ ଯେ? ମାଳତୀ ମୁହଁଟାକୁ ଶୁଖେଇ ଛିଡ଼ା ହେଇଥିଲା। ତା ମନରେ ଯେମିତି ଗୋଟେ ଅଜଣା ଭୟ କାମ କରୁଛି। ବାରମ୍ବାର ସେ ଆକାଶକୁ ଦେଖୁଛି। ମାଧିଆ ଝୁଲାଟାକୁ ନେଇ ଛକ ଆଡ଼କୁ ଗଲା। ତାକୁ ଛକରେ ଆଉ କିଛି ଜଣ ଗାଁ ଲୋକମାନେ ବି ମିଳିଲେ। ଆରେ ମାଧିଆ, ଏ ସକାଳୁ ଆକାଶଟା ଏମିତି ଅନ୍ଧାର କରିଛି, ମେଘ ତ କାହିଁ ନାହିଁ। ହଁ ଭାଇ, ମୁଁ ବି ସେଇଆ ତ ଦେଖୁଛି। ଆଜି ବୋଧେ କାମଧନ୍ଦା କିଛି ମିଳିବନି ନା କ'ଣ? ରାଉତ ବାବୁ ସେପଟୁ ଆସୁଥିଲେ। ଆରେ ମାଧିଆ, ସଦା? ହଁ ବାବୁ, କୁହନ୍ତୁ। ଆରେ ସେ ଗାଁ ସେପଟରେ ଗୋଟେ ପୋଲ ହଉଛି ରେ, ତମେ ଯଦି କାମ କରିବ କୁହ, ମୁଁ ଯାଇ ସେ କଣ୍ଟ୍ରାକ୍ଟରକୁ କହିଦେବି ତମ 2 ଜଣଙ୍କ ନାଁ। ହଁ ବାବୁ, ଆମେ ଯିବୁ, ଆମେ କାମ କରିବୁ। ଆମେ ସେଇଥିପାଇଁ ତ ସକାଳୁ ସେଠି ଛିଡ଼ା ହେଇକି ରହିଛୁ। ତମେ ନେଇ ଚାଲ ଆମକୁ। ଆଚ୍ଛା ହଉ, ଚାଲ। ଗାଁର କିଛି ଲୋକ ସେଇ ଗାଁ ମୁଣ୍ଡରେ ଯେଉଁ ନଈ ଅଛି ତାର ପୋଲ କାମ ଚାଲୁଛି, ଆଉ ସେଠି ସମସ୍ତେ ମୂଲ ମଜୁରୀ ଲାଗୁଥିଲେ। ସେଇଥିରୁ ଯାହା 2 ପଇସା ଆସୁଛି ଚଳୁଛନ୍ତି, ନହେଲେ ପରିବାପତ୍ର ବିକାରିକା କରି ଯାହା ଟିକେ ପାଆନ୍ତି। ଏଇଥିରେ ଗାଁଟା ଯାକ ଲୋକେ ପ୍ରାୟ ଗୁଜୁରାଣୀ ଚଳିଯାଏ ତାଙ୍କର। ହେଲେ ଗାଁର ସ୍ତ୍ରୀ ଲୋକମାନେ ଗୋଟେ ଅଜଣା ଭୟରେ ସବୁ କାମଧନ୍ଦା ଛାଡ଼ି ଅରନ୍ଧା ଅଭଡ଼ା ବସିଥିଲେ। ଗାଁ ଦାଣ୍ଡର କୂଅ ମୂଳରେ ଗୋଟେ ଚାନ୍ଦିନୀ ଅଛି। ଏଇଠି ସବୁ ଗାଁ ମାଇପେ ଏକଜୁଟ ହେଇଥିଲେ। ଏଇଠି ବଡ଼ ମା, ତମେ ଆମର ମୁରବୀ, ତମେ କହିଲ ଆଜି ଆକାଶ ଯେଉଁ ରଙ୍ଗ ହେଇଛି, ଏମିତି ରଙ୍ଗ ତ ଆଗରୁ କେବେ ହେଇନଥିଲା। ଏଟା ଆଗକୁ ଆସୁଥିବା କିଛି ଅମଙ୍ଗଳର ସୂଚନା ନୁହେଁ ତ?
ହଁ ଲୋ ମାଳତୀ, ମତେ ବି ସେଇଆ ଲାଗୁଛି ଲୋ। ତାହେଲେ ଆମେ କ'ଣ କରିବା ବଡ଼ ମା? ହଁ ହଁ ବଡ଼ ମା, ଆମ ମାଇପେମାନଙ୍କୁ ତ କିଛି ବୁଦ୍ଧି ବାଟ ଦିଶୁନି, ତମେ ହିଁ କିଛି କୁହ। ଶୁଣ ଲୋ ଗାଁ ମାଇପେ, କାଲି ଠାକୁରାଣୀ ଗାଧେଇ ଦବା। 7 ଜଣ ସଧବା ମାଇପେ ମିଶି ଉପାସ କରିବ। ମା ଠାକୁରାଣୀକୁ ଶାନ୍ତି କଲେ ଆମେ ଏଇ ବଡ଼ ବିପଦରୁ ଉଦ୍ଧାର ପାଇବା। ସବୁ ମାଇପେ ବଡ଼ ମାର ଏଇ କଥାରେ ରାଜି ହେଇଗଲେ। ଆଚ୍ଛା ହଉ, ଏବେ ଚାଲ ସବୁ ଜେଝା ଜେଝା ଘରକୁ ଯାଅ। ମାଳତୀ ଆଉ ସେବ ଦୁହିଁଙ୍କ ଘର ପୁରା ପାଖାପାଖି ଥିଲା। ସେ 2 ଜଣଙ୍କର ତରକାରୀ ଶାଗ ଦିଆନିଆଠୁ ନେଇ ଉଠା ବସା ସବୁ ଗୋଟିଏ ଜାଗାରେ କରନ୍ତି। ଏମିତିକି କାମ ପଡ଼ିଲେ ଦୁହେଁ ଏକା ସହିତ ହିଁ ଯାଆନ୍ତି। ହେଇଲୋ ମାଳ, କାଲି ତୁ ଯେତେବେଳେ ଯିବୁ ମୋତେ ଡାକିବୁ ଲୋ, ମୁଁ ବି ତୋ ସାଙ୍ଗରେ ଯିବି, ବୁଝିଲୁ? ହଁ ଲୋ, ତତେ ଡାକିବି। ତତେ ନ ନେଇ ମୁଁ କେଉଁଠି ଏକାଟିଆ ଯାଏ କିଲୋ? ଆଚ୍ଛା, ତୁ ଉପାସ କରିବୁଟି? ହଁ ଲୋ, ମୁଁ କରିବି। ହଉ ତାହେଲେ ମୁଁ ବି କରିବି। 2 ମାଇପେ ଜେଝା ଜେଝା ଘରକୁ ଚାଲିଗଲେ। ସନ୍ଧ୍ୟା ହେଲାଣି, ସୂର୍ଯ୍ୟ ଦେବତା କୁଆଡ଼େ ଲୁଚି ଗଲେଣି। ଗାଁରେ ଜେଝା ଘରେ କିଏ କୁଆଡ଼େ କବାଟ କଣ୍ଟା ଦେଇ କାମ କରୁଛନ୍ତି। ଆଉ କିଛି ଲୋକ ଗାଁ ମଝିରେ ଯେଉଁ ଚାନ୍ଦିନୀ ଅଛି ସେଠି ବସି ଚିଲମ ଧରେଇଛନ୍ତି। ଆଉ ସନା ବୁଢ଼ା ସବୁଦିନ ପରି ଆଜି ବି ରେଡ଼ିଓଟାକୁ କାନ କତିରେ ଲଗେଇ ଖବର ଶୁଣୁଛି। ଏଣେ ମାଳତୀ ଖାଲି ପିଣ୍ଡାରେ ଏପଟରୁ ସେପଟ ଆଉ ସେପଟରୁ ଏପଟ ହେଉଛି। ବାପୁନୁ ସେତେବେଳେ ଆସି କହିଲା, ବୋଉ ବୋଉ, ଖାଇବାକୁ ଦେ, ଭୋକ ଲାଗିଲାଣି। ଆଉ ଟିକେ ରହିଯାରେ ଧନ, ତୋ ବାପା ଆସିଲେ ଖାଇବୁ। ଏବେ ଯାଏଁ ମାଧିଆ କାମରୁ ଫେରିନି। ସେଇ ଚିନ୍ତାରେ ମାଳତୀ ଏପଟ ସେପଟ ହେଉଛି। ଏଇ ତ ବୋଉ, ବାପା ଆସିଲେଣି ପା। ବାପା, ବାପା, ତମେ କୋଉଠି ଥିଲ ବାପା ଏତେବେଳ ଯାଏଁ? କାମ କରୁଥିଲି ରେ ପୁଅ। ମାଳତୀ ଆଣି ପାଣି ନୋଟେ ବଢ଼େଇ ଦେଲା। ମାଧିଆ ମୁହଁ ହାତ ଧୋଇ ଗାମୁଛାରେ ମୁହଁ ପୋଛୁଥିଲା। ଆରେ ଆସ, ଖାଇଦିଅ, କ'ଣ 2ଟା ଖାଇଥିବ ସକାଳୁ। ହଁ ଦିଅ ଦିଅ, ଭାରି ଥକା ଲାଗିଲାଣି ମତେ। ସକାଳୁ ଆଜି ଭାରି ଖଟିଣି ହୋଇଛି। 2ଟା ଖାଇ ଶୋଇ ପଡ଼ିଲେ ପୁଣି କାଲି ସକାଳକୁ ଯିବି ପୋଲ କାମରେ। ଜାଣିଛ ମାଳତୀ, ଯେତେ ଦିନ ଯାଏଁ ଏଇ ପୋଲ କାମ ଚାଲିଥିବ ସେତେ ଦିନ ଯାଏଁ ଆମର ଭଲ। ଘରକୁ 2 ପଇସା ଆସିବ ଆମର। ଗାଁର ତ ଅଧେ ଲୋକ ସବୁ ଯାଇ ସେଇ ପୋଲ କାମରେ। ଆଚ୍ଛା ହଉ, ଆସ ଖାଇଦବ, ଆସ। ତା ପରଦିନ ସକାଳୁ ଗାଁ ମାଇପେ ସବୁ ମିଶି ଗଲେ ଠାକୁରାଣୀ ଗାଧେଇ ଦେବାକୁ। ହୁଳୁ ହୁଳୁ ଆଉ ଘଣ୍ଟା ଶବ୍ଦରେ ପୁରା ମନ୍ଦିରଟା ଦୋହଲଉଥିଲା। ହେ ମା, ଆମ ଗାଁକୁ ତୁ ଏ ଅଭିଶାପରୁ ମୁକ୍ତି ଦେ ମା। ଆମର ଯାହା ବି ଭୁଲ ହେଇଛି ସବୁ କ୍ଷମା କରିଦେ ମା। 7 ଜଣ ମାଇପେ ମିଶି ମାକୁ ସିନ୍ଦୁର ଲଗେଇଲେ। ଯେତେବେଳେ ସିନ୍ଦୁର ଲଗଉଥିଲେ ହଠାତ୍ ଦୀପଟା ଲିଭିଗଲା। ହେ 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 ହେ, ଏ କି ଅନର୍ଥ, କି ଅନର୍ଥ ହେଲା? ମା ଲୋ, ତୁ ହିଁ ଏକା ଆମ ସାହା ଭରସା ମା। ଆମକୁ ଏ ବିପଦରୁ ରକ୍ଷା କର ମା, ରକ୍ଷା କର ମା, ରକ୍ଷା କର। ଆମ ସିନ୍ଦୁର ଏବେ ତୋ ହାତରେ ମା। ବଡ଼ ମା,
ଏବେ କ'ଣ ହବ? ଆମ ପୂଜା ଗ୍ରହଣ କଲେନି ମା। ଏବେ ଯାହା ହବାର ଥିବ ହବ। ଆମ ହାତରେ ଆଉ କିଛି ନାହିଁ। ସେଦିନ ଗାଁରେ ସମସ୍ତଙ୍କ ଘରେ ରନ୍ଧାବଢ଼ା ନାହିଁ। ସବୁ ଚିନ୍ତାରେ ଅଛନ୍ତି। ଇଏ ତ କିଛି ନୁହେଁ, ଆଗକୁ ଆହୁରି ବଡ଼ ଅଘଟଣ ହବାର ଅଛି। ମାଧିଆର ସେଦିନ ପୋଲ କାମରେ ଟିକେ ଡେରି ହେଇଗଲା। ହାଟ ବଜାର ସାରି ଫେରୁ ଫେରୁ ଲେଟ୍ ହେଇଗଲା ତାର ଟିକେ। ଆରେ ଏତେ ଡେରି ହେଇଗଲାଣି, ଘରେ ପହଞ୍ଚୁ ପହଞ୍ଚୁ ତ ରାତି 9ଟା ହେଇଯିବ। ଆଜ୍ଞା, ଗାଁ ଗଣ୍ଡାରେ ରାତି 9ଟା ମାନେ ଘଡ଼ିଏ ରାତି। ମାଧିଆ ଭାବିଲା, ମୁଁ ଯଦି ଏଇ ବାଟେ ନ ଯାଇ ଆରପଟ ବିଲ ବାଟରେ ଯାଏଁ, ତାହେଲେ ଗାଁ ପହଞ୍ଚିବାକୁ ମାତ୍ର 20 ମିନିଟ୍ ଲାଗିବ। ଆଉ ସାଇକେଲରେ ତ ସାଙ୍ଗେ ସାଙ୍ଗେ ପହଞ୍ଚିଯିବି। ସେ ଠିକ୍ ରାସ୍ତାରେ ନ ଆସି ସେପଟ ଦେଇ ବୁଲିକି ଆସିଲା। କିଛି ଦିନ ହେଲା ଗାଁ ଲୋକମାନେ ଏଇ ରାସ୍ତା ପଟେ ଯିବା ଆସିବା କରୁନାହାନ୍ତି। କି ଦିନ ହଉ କି ରାତି, ସବୁବେଳେ ଏଇ ରାସ୍ତାଟା ସୁନସାନ ଅଛି। ରାସ୍ତାଟା ଅବଶ୍ୟ ପିଚୁ ରାସ୍ତା ନୁହଁ, ବିଲ ମଝି ଦେଇ ଗୋଟେ ରାସ୍ତା ଯାଇଛି। ଏମିତିରେ ବର୍ଷା ପାଣି କାଦୁଅ ହେଲେ ରାସ୍ତାଟା ଯିବାର ଆସିବା ଭାରି ଅସୁବିଧା ହୁଏ। ଏମିତିକି ଗାଁ ଲୋକମାନେ ଗାଈ ଗୋରୁ ବି ସେପଟକୁ ନେଉନାହାନ୍ତି। ମାଧିଆ ସବୁ ଜାଣିଥିଲା, ତଥାପି ସେ ଖାତିର ନ କରି ସେଇ ରାସ୍ତା ପଟେ ହିଁ ଗଲା। ରାସ୍ତାଟା ପୁରା ଅନ୍ଧାର। ଜହ୍ନ ଆଲୁଅରେ ଯାହା ଟିକେ ଟିକେ ଦିଶୁଛି, ସେଇଥିରେ ମାଧିଆ ସାଇକେଲ ଚଲାଉଛି। କିଛି ସମୟ ପରେ ଗୋଟେ ବରଗଛ ପଡ଼ିଲା। ମାଧିଆ ଯେତେବେଳେ ଏଇ ବରଗଛ କ୍ରସ୍ କଲା, ତା ପ୍ରାଣ ବିକଳେ ସେ ସାଇକେଲ ଉଡ଼େଇଲା। ହେ ଭଗବାନ, ସଙ୍କଟ ଗଲା। ରାସ୍ତାଟା ଅନ୍ଧାରିଆ ହେଇଛି, କିଛି ଦେଖା ହିଁ ଯାଉନି। କଣ କୋଉଠି ପଡିଯିବ ମଣିଷ। ଏଇଆ କହୁ କହୁ ମାଧିଆ ଜୋରେ ଜୋରେ ସାଇକେଲ ଚଲାଉଛି। ହେଲେ ମାଧିଆକୁ ଲାଗିଲା, ଏବେ ଗାଁରେ ତ ପହଞ୍ଚି ଯିବା କଥା, କିନ୍ତୁ ଏବେ ଯାଏ ମୁଁ ପହଞ୍ଚି ପାରୁନି କଣ ପାଇଁ? ପ୍ରାୟ ଅଧଘଣ୍ଟା ହେଲାଣି ମୁଁ ସାଇକେଲ ଚଲାଉଛି। ଗାଁ ତ 20 ମିନିଟରେ ଆସିଯିବ। ଅଧଘଣ୍ଟା ହେଲାଣି ଗାଁ କୋଉଠି ଦିଶୁ ହିଁ ନାହିଁ। ଆହୁରି ସ୍ପିଡରେ ସାଇକେଲ ଚଲେଇବାକୁ ଲାଗିଲା ମାଧିଆ। ହେଲେ ମାଧିଆ ଜାଣିପାରୁନଥିଲା ଯେ ସେ ଗୋଟେ ଚକ୍ର ଭିତରେ ଫସି ଯାଇଛି। କିଛି ସମୟ ସାଇକେଲ ଚଲେଇଲା ପରେ ପୁଣି ସେଇ ବରଗଛ ଆସିଲା। ଡରରେ ମାଧିଆ ସାଇକେଲରୁ ଧଡ଼କିନା ପଡ଼ିଗଲା। ହେ ଭଗବାନ, ଇଏ କଣ? ମତେ ରକ୍ଷା କର ପ୍ରଭୁ। ମୋର ଭୁଲ ହେଇଯାଇଛି। ମୁଁ ଆଉ ବଞ୍ଚିଥିବା ଯାଏ ଏଇ ରାସ୍ତା ଦେଇ ଆସିବିନି। ମତେ ରକ୍ଷା କର ପ୍ରଭୁ, ରକ୍ଷା କର ମତେ। ମାଧିଆ ସାଇକେଲଟାକୁ ଉଠେଇ ଦୌଡ଼ିବାକୁ ଚେଷ୍ଟା କଲା, ହେଲେ ତା ପାଦ ଆଉ ଉଠିଲାନି। ସେ ଯୋଉ ଜାଗାରେ ଛିଡ଼ା ହେଇଛି, ସେଇଠୁ ଆଉ ପାଦେ ଆଗକୁ ବଢ଼ି ପାରୁନି। ମାଧିଆ ପାଟିଟା ଖନି ମାରିଗଲା। ବଞ୍ଚାଅ, ବଞ୍ଚାଅ। ବଞ୍ଚାଅ ବଞ୍ଚାଅ ଚିତ୍କାର କରିବାକୁ ଲାଗିଲା। ହେଲେ ତା ଡାକ ସେହି ଅନ୍ଧାରରେ ହିଁ ମିଶିଗଲା। କିଛି ସମୟ ପରେ ମାଧିଆ ଉପରେ ସିନ୍ଦୁର ପଡ଼ିବାକୁ ଲାଗିଲା। ଇଏ କଣ? ଇଏ କଣ? ସିନ୍ଦୁର?
ସିନ୍ଦୁର କୋଉଠୁ ଆସିଲା? ମୋ ମୋ ଦେହ ସାରା ସିନ୍ଦୁର କୋଉଠୁ ଆସିଲା? ମାଧିଆ ଟିକେ ମୁଣ୍ଡଟାକୁ ଉପରକୁ ଉଠେଇ ଦେଖିଲା ବେଳକୁ ଲମ୍ବା ଲମ୍ବା ଚୁଟି ଝୁଲୁଛି। ରାତି ଅନ୍ଧାରରେ ଲମ୍ବା ଚୁଟି ପୁରା କଳା ମୁସମୁସ ହେଇ ଝୁଲୁଛି। ମାଧିଆ ବୁଝିପାରିଲା ଇଏ ସେଇ ନିଜ ଜୀବନ ବଞ୍ଚେଇବାକୁ ସେ ତା ପାଖରେ ଗୁହାରି କଲା। ମତେ ଛାଡ଼ିଦେ, ମୁଁ ତୋର କିଛି କ୍ଷତି କରିନି। ଯୋଉମାନେ ତୋର କ୍ଷତି କରିଛନ୍ତି ତାଙ୍କୁ ତୁ ଦଣ୍ଡ ଦେ, ମତେ ଛାଡ଼ିଦେ। ଦୟା କର ମୋ ଉପରେ। ମୋ ଘରେ ସ୍ତ୍ରୀ ଛୁଆ ଅଛନ୍ତି। ହେଲେ ସେ କ'ଣ ଶୁଣିବ? ତା ବେଳେ ତ କେହି ଶୁଣି ନଥିଲେ। ମାଧିଆକୁ ମନେ ହେଲା ତା ଗୋଡ଼ ଗୁଡ଼ା ଶୂନ ପଡ଼ିଯାଉଛି। ସେ ଚାହିଁଲେ ବି ଗୋଡ଼ ହଲେଇ ପାରୁନି। ତାପରେ ହାତ ହଲେଇବାକୁ ଲାଗିଲା, କିନ୍ତୁ ହାତ ବି ଧୀରେ ଧୀରେ ଶୂନ ପଡ଼ିଗଲା। ପାଟିରୁ ଆଉ ତାର ଭାଷା ବାହାରୁ ନଥିଲା। ସେ ଆଖି ଗୁଡ଼ା ବଡ଼ ବଡ଼ ହେଇ ବାହାରକୁ ବାହାରି ଆସିଲା। ଆଉ କିଛି ସମୟ ଭିତରେ ମାଧିଆର ଶେଷ ନିଶ୍ୱାସ ବାହାରିଗଲା। ଏପଟେ ମାଳତୀ ସ୍ୱାମୀ ପାଇଁ ଅପେକ୍ଷା କରି କରି ଶେଷରେ ସେବ ଘର କବାଟ ପିଟିଲା। ସେବ ଲୋ, ସେବ ଲୋ, କବାଟ ଖୋଲେ। ଆଲୋ ମାଳ, ଏତେ ରାତିରେ କ'ଣ ହେଇଛି? ଆଲୋ, ତୋ ଭାଇ ଏଯାଏଁ ଆସିନାହାନ୍ତି ଲୋ। କେବେ ଏତେ ଡେରି କରିନାହାନ୍ତି। ରାତି ଆସି 10ଟା ବାଜିଲାଣି। କୁଆଡ଼େ ଗଲେ ଲୋ? ମତେ ଭାରି ଡର ଲାଗୁଛି ଲୋ ସେବ। ରହିଲୁ, ମୁଁ ସାବିର ବାପାକୁ ଟିକେ ପଚାରେ। ତୁ ର ହେଇଟି। ଶୁଣୁଛ ନା କ'ଣ? କ'ଣ ହେଲା? କାହିଁ ଏମିତି ପାଟି କରୁଛୁ ରାତି ଅଧରେ? ଦେଖିଲ, ମାଧିଆ ଭାଇ ଏଯାଏଁ ଘରକୁ ଆସିନି। ତମେ ଟିକେ ଖୋଜ ଖବର ନେଲ ଟିକେ। କ'ଣ ହେଲା? ଆଜି ସନ୍ଧ୍ୟାରେ ତ ତା ସହ ମୋର ହାଟରେ ଦେଖା ହେଲା। କହିଲା ପନିପରିବା ନେଇ ଘରକୁ ଯିବ। ମୁଁ ସେଥିପାଇଁ ଆଗେ ପଳେଇ ଆସିଲି। ସାଙ୍ଗେ ସାଙ୍ଗେ ସାବିର ବାପା ଧନିଆ ବାହାରକୁ ବାହାରି ଆଉ 2-4 ଜଣଙ୍କୁ ଡାକ ପକେଇଲା। ହଇରେ ଜଗନ, କାଳିଆ, ହରିଆ। କ'ଣ ହେଲା ଧନିଆ ଭାଇ? ଏତେ ରାତିରେ କାହିଁ ଉଡ଼ି ପକଉଛୁ କିରେ? ଆରେ ଭାଇ ମାନେ, ମାଧିଆ ଏଯାଏଁ ଘରକୁ ଫେରିନି ରେ। ଆଜି ସନ୍ଧ୍ୟା ବେଳେ ମୋ ସହ ଦେଖା ହେଇଥିଲା ହାଟରେ। କହିଲା କ'ଣ ପନିପରିବା ନେଇ ଘରକୁ ଯିବ, କିନ୍ତୁ ଏବେ ଯାଏଁ ଫେରିନି। କ'ଣ? ହାଟରୁ ତ ଆମ ଗାଁ 1 ଘଣ୍ଟା ସାଇକେଲରେ। ଏବେ ତ ଆସି 3-4 ଘଣ୍ଟା ହେଇଗଲାଣି। ସେ ଏଯାଏଁ ଆସିନି। ଆରେ ଭାଇ ମାନେ, ଚାଲ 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 ଦେଖି ଆସିବ, ଚାଲ। ସମସ୍ତେ ବାହାରିଲେ। ସନା ବୁଢ଼ା ଗୋଟେ ଲଣ୍ଠନ ଆଣି ଆଗେ ଆଗେ ଚାଲିଲା। ଆରେ ହାତରେ ଖଣ୍ଡେ ଖଣ୍ଡେ ବାଡ଼ି ସବୁ ନିଅରେ। ଗାଁର ଲୋକମାନେ ଗାଁ ପଦା ସବୁଆଡ଼େ ଖୋଜିଲେ। ଏମିତିକି କିଛି ଜଣ ସାଇକେଲ ନେଇ ହାଟ ଯାଏଁ ବି ଆସିଲେ। ହେଲେ ମାଧିଆର କୋଉଠି ସନ୍ଧାନ ମିଳିଲାନି। ଶେଷରେ ସେ ବାଲିହୁଡ଼ା ପଟ ରାସ୍ତା ଆଡ଼େ ଟିକେ ଚାଲିଲ। ମୋର କାହିଁ ସେଇଠି ସନ୍ଦେହ ହଉଛି ରେ। ସନା ଜେଜ, କି କଥା କହୁଛ? ସେପଟେ ମଲା ମଣିଷକୁ ବି ଯିବାକୁ ଡରିବ। ମାଧିଆ କାହିଁକି ଯିବ ସେପଟେ? ନା, ସେପଟେ କେହି ଯିବାନି। ରାତି ଆସି 1 ବାଜିଲାଣି। ଚାଲ କାଲି ସକାଳେ ଆସି ଦେଖିବା। ଏତେ ରାତିରେ ସେଠି ଗଲେ ବିପଦ।
ଗାଁ ଲୋକେ ସବୁ ଫେରି ଆସିଲେ। ଏତେ ଖୋଜାଖୋଜି କରିବା ପରେ ସବୁ ଥକି ଯାଇଥିଲେ। କେହି ଆଉ ଶୋଇନାହାନ୍ତି। ମାଳତୀ ଦୁଆରେ ଗାଁ ଯାକ ମାଇପେ ସବୁ ଆସି ବସିଛନ୍ତି। ତାର ଖାଲି ଚେତା ବୁଡ଼ି ଯାଉଛି କାନ୍ଦି କାନ୍ଦି। ଏମିତି ବସୁ ବସୁ ଭୋର ହେଇଗଲା। ରାତି ସାରା ଗାଁଟା ଯାକ ଲୋକ କେହି ଶୋଇନାହାନ୍ତି। ସବୁ ଗାଁ ଦାଣ୍ଡରେ ସେମିତି ବସିଛନ୍ତି। 5ଟା ହେଲାରୁ ସନା ବୁଢ଼ା କହିଲା, ହଇରେ ଜଗନ ବଳିଆ, ଚାଲରେ ଯିବା ବାଲିହୁଡ଼ା ଆଡ଼କୁ ଚାଲ। ଯଦି ସେଠି ନ ମିଳେ ତାହେଲେ ଥାନାକୁ ଯିବା, ଆଉ କିଛି ଉପାୟ ନାହିଁ। ସବୁ ଗାଁ ଲୋକମାନେ ସାହସ ବାନ୍ଧି ବାଲିହୁଡ଼ା ଆଡ଼କୁ ଗଲେ। ସେଠି ଯାଇ ଯାହା ଦେଖିଲେ କାହାରି ଆଖିରେ ଆଉ ଲୁହ ରହିଲାନି। ମାଧିଆର ସାଇକେଲ ଗୋଟେ ଜାଗାରେ ପଡ଼ିଛି। ମାଧିଆ ପୁରା ସିନ୍ଦୁରରେ ବୋଳି ହେଇଯାଇଛି, ଆଉ ତା ମୁହଁଟା ଧଳା ଦେଖାଯାଉଛି। ସତେ ଯେମିତି ତା ଦେହରୁ କେହି ରକ୍ତ ଶୋଷି ନେଇଛି। ଗାଁ ଲୋକମାନେ ମିଶି ମାଧିଆକୁ ଟେକିକି ନେଇ ଆସିଲେ। ମାଳତୀ କାନ୍ଦି କାନ୍ଦି ଅଧା ମଲା ଅବସ୍ଥା ପ୍ରାୟ। ଗାଁ ଲୋକ କୁହାକୁହି ହେଉଥିଲେ, ଗାଁକୁ ଅଭିଶାପ ପଡ଼ିଗଲା ରେ, ଏବେ ଆମେ କ'ଣ କରିବା? ସ୍ତ୍ରୀ ଛୁଆ ପିଲା ନେଇ କୁଆଡ଼େ ଯିବା? ଏଇ ସିନ୍ଦୁରଟା ଆମ ପିଛା ଛାଡ଼ିବନି। ସନା ବୁଢ଼ା ସମସ୍ତଙ୍କୁ ଚୁପ୍ ରହିବାକୁ କହିଲା। ଆରେ ସବୁ ଚୁପ୍ କର, ଆଗ ଶବ ସତ୍କାରର ବ୍ୟବସ୍ଥା କର, ତାପରେ ଯାଇ ଆମେ କ'ଣ କରିବା ଭାବିବା। ଗାଁ ଲୋକମାନେ ମିଶି ଶବ ସତ୍କାର କଲେ। ବାପୁନୁ ତା ବାପାକୁ ମୁଖାଗ୍ନି ଦେଲା। ବାପା ଛେଉଣ୍ଡ ହବାଟା ଯେ କେତେ ବଡ଼ ଗୋଟେ ଅଭିଶାପ। ସେଦିନ ରାତିରେ ଗାଁ ସଭା ବସିଲା। ସବୁ ମୁରବୀମାନେ ଗୋଟେ ପଟରେ, ଆଉ ମଧ୍ୟବୟସ୍କ ଲୋକମାନେ ଆଉ ଗୋଟେ ପଟରେ ବସିଲେ। ପ୍ରଥମେ ସନା ବୁଢ଼ା ସଭା ଆରମ୍ଭ କଲା। କାହିଁକି ନା ସେ ସବୁବେଳେ ନ୍ୟାୟ କଥା କୁହେ, ଆଉ ଗାଁର ସବୁଠାରୁ ବୟସ୍କ ସେଇ। ଆଜି ଆମ ଗାଁର ଜଣେ ଲୋକର ଜୀବନ ଚାଲିଗଲା। ଆଜି ଗୋଟେ ଛୁଆ ବାପା ଛେଉଣ୍ଡା ହେଇଗଲା, ଆଉ ତା ସ୍ତ୍ରୀ ବିଧବା। ହେଲେ ଆମେ କିଛି ବି କରିପାରିଲୁନି। କାଲି ଆଉ କାହାର ଯିବ? ଏମିତି ହାତ ଉପରେ ହାତ ପକେଇ ବସି ରହିଲେ ହବନି। ସନା ବୁଢ଼ା କଥା ଶୁଣି ବଡ଼ ମା କହି ଆରମ୍ଭ କଲା, ସେ ତ ଅଭିଶାପ ଦେଇଥିଲା, କାହାରି ମୁଣ୍ଡର ସିନ୍ଦୁର ରଖିବନି ସେ। ଏ ଗାଁକୁ ସେ ସଧବା ଶୂନ୍ୟ କରିଦବ। ତମେ ମାନେ ପାପ କରିଛ, ଗୋଟେ ସଧବା ସ୍ତ୍ରୀର ସଂସାର ଉଜାଡ଼ି ଦେଇଛ। ସେ କ'ଣ ଏତେ ସହଜରେ ଛାଡ଼ିବ? ଆସନ୍ତୁ ଜାଣିବା ସେଦିନ କ'ଣ ହେଇଥିଲା, ଆଉ ସେ ସଧବା ସ୍ତ୍ରୀ ଲୋକ କିଏ? ଏଇ ଗାଁଟାର ନାଁ ରଙ୍ଗପୁର। ସମସ୍ତେ ଏଠି ମିଳିମିଶି ରୁହନ୍ତି। ଗାଁଟା ବେଶୀ ବଡ଼ ନୁହଁ, ଏଇ 40-50 ଘର ହେବେ। କିଛି ଦିନ ହେଲା ବାଲିହୁଡ଼ା ଆଡ଼େ 2 ଜଣ ସ୍ୱାମୀ ସ୍ତ୍ରୀ ଆସି ରହିବାକୁ ଲାଗିଲେ। ଗାଁ ଲୋକମାନଙ୍କୁ ଠିକ୍ ଲାଗିଲାନି। ଆରେ ଆମ ଗାଁରେ ଏମିତି ବାହାରୁ ଆସି ଲୋକ ରହିଲେ ଆମେ ସବୁ କୁଆଡ଼େ ଯିବା? ଏମିତି ଜଣେ ଜଣେ ଆସି ରହିବାକୁ ଲାଗିବେ, ଆମ ଜମିବାଡ଼ି ସବୁ ଏମାନେ ହରେଇ ନେବେ। ନା ନା, ଏମାନଙ୍କୁ ଯିବାକୁ କହିଦିଅ, ଏମାନେ ଆମ ଗାଁରେ ରହିପାରିବେନି। ସେହି ସ୍ୱାମୀ ସ୍ତ୍ରୀଙ୍କ ଘର
ନଈ ଖାଇ ଯାଇଥିଲା। ସେଥିପାଇଁ ସେମାନେ ଆସି ଏଇ ବାଲିହୁଡ଼ା ପାଖରେ ସାହାରା ନେଇଥିଲେ। ଗୋଟେ ଛୋଟ କୁଡ଼ିଆ ଘରଟେ ବନେଇଥିଲେ ସେମାନେ, 2ଟା କାନ୍ଥ ଆଉ ଟିକେ ଛଣ ଛପରରେ। ହେଲେ ଗାଁ ଲୋକମାନେ ଯାଇ ନାଲି ଆଖି ଦେଖେଇବାକୁ ଲାଗିଲେ, ତମେ ଏମିତି ଆସିକି ରହିପାରିବନି ଆମ ଗାଁରେ। ହେଲେ ଭାଇମାନେ, ଏଇଟା ତ ଅନାବାଦୀ ଜାଗା, ଏଇ ଜାଗା ତ ସରକାରଙ୍କର, ଆମେ ତ ତମ ଗାଁ ଭିତରେ ରହିନୁ। ସେ ଯାହା ହଉ, ତମେ ମାନେ ଏଠୁ ଚାଲିଯାଅ, ଆଉ କେଉଁଠୁ ଯାଇକି ରୁହ। ଆମ ଗାଁ କ'ଣ ଏଠି ଅଛି ବାହାରୁ ଆସି ଲୋକମାନେ ରହିବାକୁ? ସ୍ୱାମୀ ସ୍ତ୍ରୀ 2 ଜଣ ଭାରି କାକୁତି ମିନତି ହେଲେ, କିନ୍ତୁ ଗାଁ ଲୋକମାନେ ଶୁଣିଲେନି। ତା ପରଦିନ ସକାଳୁ ଠାକୁରାଣୀଙ୍କ ସୁନା ମଥାମଣି ମିଳିଲାନି। ଗାଁ ସାରା ହୁଡ଼ି ପଡ଼ିଗଲା। ଧନିଆ କହିଲା, ମୁଁ ମନା କରିଥିଲି ନା, ଏଇ ସ୍ୱାମୀ ସ୍ତ୍ରୀ ଗାଁରୁ ବାହାର କର ଏମାନଙ୍କୁ। କେହି ଶୁଣିଲନି ମୋ କଥା। ଏବେ ଦେଖିଲ ତ, ଚୋରି ହେଇଗଲା, ଏଇମାନେ ହିଁ ଚୋରି କରିଛନ୍ତି। ସବୁ ଗାଁ ଲୋକମାନେ ଯାଇ ସ୍ତ୍ରୀ ଲୋକର ସ୍ୱାମୀକୁ ଧରି ମାରଧର କରିବାକୁ ଲାଗିଲେ। ସେମାନେ ଯେତେ କହିଲେ, ଆମେ ଚୋରି କରିନୁ, ଆମେ ସତ କହୁଛୁ, ଆମେ ଚୋରି କରିନୁ, ମା ଠାକୁରାଣୀଙ୍କ ଜିନିଷ ଆମେ ଚୋରି କରିନୁ। କେହି ବି ଶୁଣିଲେନି। ଜଣେ ଗୋଟେ ଜୋରେ ଗୋଇଠା ମାରିଲା ଲୋକଟାକୁ। ଲୋକଟିର ଚେତା ଚାଲିଗଲା। ଆରେ ଏ ତ ବେହୋସ ହେଇଗଲା ରେ। ହଁ ହଁ, ପାଣି ଆଣ, ପାଣି ଆଣ, ପାଣି ଆଣ। ପାଣି ଆଣି ତା ମୁହଁରେ ଛିଞ୍ଚିବାକୁ ଲାଗିଲେ। ହେଲେ ସେ ଲୋକଟା ଆଉ ଉଠିଲାନି, କାହିଁକି ନା ତା ପ୍ରାଣବାୟୁ ବାହାରି ଯାଇଥିଲା। ଆରେ ଲୋକଟା ତ ମରିଗଲା ରେ। ଏଇଟା ଠିକ ନୁହେଁ, ଏଇଟା ଜମା ବି ଠିକ ହେଲାନି। ଆମେ କ'ଣ ଲୋକଟାକୁ ପ୍ରାଣରୁ ମାରିଦେଲେ? ତା ସ୍ତ୍ରୀ ମୁକ ପାଲଟି ଯାଇଥିଲା। ତା ସିନ୍ଦୁର ହିଁ ତା ପାଇଁ ସବୁ କିଛି ଥିଲା। ଯେତେବେଳେ ସିନ୍ଦୁର ଚାଲିଗଲା, ସେ ଆଉ ଏ ଜୀବନ ନେଇ କ'ଣ ପାଇଁ ବଞ୍ଚିବ? ମରିବା ଆଗରୁ ଗାଁ ଲୋକମାନଙ୍କୁ ସେ ଅଭିଶାପ ଦେଇଗଲା, ମୁଁ ଯଦି ସତୀ ନାରୀ ହେଇଥିବି ଆଉ ମୋ ସ୍ୱାମୀ ପାଖରେ ମୋ ମନ ପ୍ରାଣ ଦେଇଥିବି, ତାହେଲେ 15 ଦିନ ଭିତରେ ଏ ଗାଁ ସିନ୍ଦୁର ବିହୀନ ହବ। ସଧବା ସ୍ତ୍ରୀ ମୁଣ୍ଡରେ ସିନ୍ଦୁର ରହିବନି। ଏଇ କଥା କହି ସେ ସ୍ତ୍ରୀ ଲୋକ ସେଇଠି ଢଳି ପଡ଼ିଥିଲା। ସେଇଠି ତା ପ୍ରାଣ ଚାଲିଗଲା। ଆଉ ସତକୁ ସତ ଆଜି 16 ଦିନ ହେଇଯାଇଛି ଏଇ ଘଟଣାକୁ। ଗୋଟେ ମୁଣ୍ଡ ଚାଲିଗଲା। ଆଜି ଗୋଟେ ସ୍ତ୍ରୀ ବିଧବା ହେଇଗଲା। କିନ୍ତୁ ଯୋଉଥିପାଇଁ ଗାଁ ବାଲା ସେ ଲୋକଟିକୁ ମାଡ଼ ମାରିଥିଲେ, ସେ ଚୋରି ସେ କରିନଥିଲା। ଠାକୁରାଣୀଙ୍କ ମଥାମଣି ଶୁଖିଲା ଫୁଲରେ ପଡ଼ିଯାଇଥିଲା। ପୂଜାରୀ ତା ପରଦିନ ପାଇଲେ। ବିନା ଦୋଷରେ ଜଣକୁ ମାଡ଼ ମାରି ତା ଜୀବନ ନେଇଯିବା କେତେ ଦୂର ଠିକ? ଏବେ ଗାଁ ସଭାରେ ଭାଳେଣି ପଡ଼ିଛି। କ'ଣ କରିବା? ଏଇ ଅଭିଶାପରୁ କେମିତି ମୁକ୍ତି ପାଇବା? ସତୀ ସ୍ତ୍ରୀର ଅଭିଶାପରୁ ତ ସ୍ୱୟଂ ଭଗବାନ ବି ବଞ୍ଚି ନାହାନ୍ତି, ଆଉ ମଣିଷ କେମିତି ବଞ୍ଚିବେ? ଆପଣମାନେ ଶୁଣୁଛନ୍ତି ସିନ୍ଦୁରର ଅଭିଶାପ। କାହାଣୀଟିର ପାର୍ଟ 2 ବହୁତ ଜଲ୍ଦି ଆସିବ, କିନ୍ତୁ ତା ପୂର୍ବରୁ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।